ସାଙ୍ଗମାନେ ଆଜି ଆମେ ମାଙ୍କଡ଼ କୁମ୍ଭୀରର ଜାମୁକୋଳି ଖିଆ ଗପ ଶୁଣିବା। ଗୋଟିଏ ଜଙ୍ଗଲଟେ ଥିଲା। ସେଠି ଗୋଟିଏ ନଦୀଟେ ବହି ଯାଉଥିଲା। ଆଉ ସେଇ ଜଙ୍ଗଲରେ ଗୋଟିଏ ମାଙ୍କଡ଼ଟିଏ ରହୁଥିଲା। ମାଙ୍କଡ଼ଟି ଜଙ୍ଗଲରେ ବୁଲାବୁଲି କରୁ କରୁ ନଦୀ କୂଳରେ ଥିବା ଜାମୁକୋଳି ଗଛ ଉପରେ ତା ନଜର ପଡ଼ିଲା। ଦେଖିଲା ପେନ୍ଥା ପେନ୍ଥା ଜାମୁକୋଳି ପାଚିଛି। ମାଙ୍କଡ଼ ଆଉ ଲୋଭ ସମ୍ଭାଳି ନ ପାରି ଗଛ ଉପରକୁ ଚଢ଼ିଗଲା ଆଉ କୋଳି ଖାଇବାକୁ ଲାଗିଲା। ଜାମୁକୋଳି ବହୁତ ସ୍ୱାଦିଷ୍ଟ ଥିଲା। ସେ ପେଟ ଭରି ଖାଇଲା ଆଉ ମନ ଖୁସିରେ ଜଙ୍ଗଲରେ ଏ ଡାଳରୁ ସେ ଡାଳକୁ ଡେଇଁବାକୁ ଲାଗିଲା। ଏମିତି ସବୁଦିନ ମାଙ୍କଡ଼ ଆସି ଜାମୁକୋଳି ଖାଉଥାଏ। ହେଲେ ତା ମନରେ ଗୋଟେ ଦୁଃଖ ଥିଲା। ତା'ର କେହି ସାଙ୍ଗ ନଥିଲେ। ଦିନେ ମାଙ୍କଡ଼ ଗଛରେ ବସି ଜାମୁକୋଳି ଖାଉଥାଏ। ଗୋଟିଏ କୁମ୍ଭୀର ନଦୀରେ ପହଁରି ପହଁରି ଖାଦ୍ୟ ଅନ୍ୱେଷଣରେ ଜାମୁକୋଳି ଗଛ ମୂଳରେ ପହଞ୍ଚିଲା। ଦେଖିଲା ଜାମୁକୋଳି ଦୁଇ ପେନ୍ଥା ପଡ଼ିଛି। କୁମ୍ଭୀର ଜାମୁକୋଳି ଖାଇଲା। ସୁଆଦିଆ ଜାମୁକୋଳି ଖାଇ ତା ମନ ଭରିଲା ନାହିଁ। ଆଉ ଜାମୁକୋଳି ଖାଇବା ପାଇଁ ମନ କଲା। ଆଉ କହିଲା, ଏ ଗଛ ତ ମୁଁ ଚଢ଼ି ପାରିବି ନାହିଁ, ଆଉ ଜାମୁକୋଳି କେମିତି ଖାଇବି? ମାଙ୍କଡ଼ ତ ଗଛ ଉପରେ ବସି ସବୁ ଶୁଣୁଥାଏ। ଆଉ ମାଙ୍କଡ଼ ତ ମନେ ମନେ ଗୋଟେ ସାଙ୍ଗ ଖୋଜୁଥାଏ। କୁମ୍ଭୀରର ଏଇ କଥା ଶୁଣି ସେ ଦୁଇ ପେନ୍ଥା ଜାମୁକୋଳି କୁମ୍ଭୀର ପାଖକୁ ପକାଇଦେଲା। କୁମ୍ଭୀର ଜାମୁକୋଳି ଖାଇ ବହୁତ ଖୁସି ହେଲା। ଆଉ ଭାବିଲା, ଏଇ ମାଙ୍କଡ଼ ସାଙ୍ଗରେ ଯଦି ମୁଁ ସାଙ୍ଗ ହେବି ତାହେଲେ ମୋତେ ସବୁଦିନ ଏମିତି ସୁଆଦିଆ ଜାମୁକୋଳି ଖାଇବାକୁ ମିଳିବ। ତାପରେ କୁମ୍ଭୀର ଆଉ ମାଙ୍କଡ଼ ଦୁଇ ସଙ୍ଗାତ ହେଇଗଲେ। କୁମ୍ଭୀର ମାଙ୍କଡ଼କୁ କହିଲା, ଆଉ ସଙ୍ଗାତେ, ଏ ସୁଆଦିଆ ଜାମୁକୋଳି ଦୁଇ ପେନ୍ଥା ମୋତେ ଦିଅନ୍ତନି? ମୁଁ ମୋ ଘରମଣି ପାଇଁ ନେଇକି ଯାଆନ୍ତି। ମାଙ୍କଡ଼ ଖୁସି ହେଇ ଆଉ ଦୁଇ ପେନ୍ଥା ଜାମୁକୋଳି କୁମ୍ଭୀରକୁ ଦେଲା। କୁମ୍ଭୀର ଜାମୁକୋଳି ନେଇ ଘରମଣିକୁ ଖାଇବାକୁ ଦେଲା। ଓହୋ, ଏତେ ଦିନ ପରେ ସୁଆଦିଆ ଜାମୁକୋଳି ଖାଇ ମନ ବହୁତ ଖୁସି ହେଇଗଲା। ହଇଓ, ତମେ ସୁଆଦିଆ ଜାମୁକୋଳି କୋଉଠୁ ପାଇଲ? ହଁ, ମୁଁ ପରା ସେ ମାଙ୍କଡ଼ ସାଙ୍ଗରେ ସଙ୍ଗାତ ହେଇଛି। ମୋ ସଙ୍ଗାତ ମୋତେ ଜାମୁକୋଳି ଦେଇଛି। ହଇଓ, ଏ ଜାମୁକୋଳି ତ ଏତେ ସୁଆଦିଆ। ଆଉ ମାଙ୍କଡ଼ ସବୁଦିନ ଏ ସୁଆଦିଆ ଜାମୁକୋଳି ଖାଉଛି। କହିଲ ଦେଖି, ତା କଲିଜାଟା କେତେ ସୁଆଦିଆ ହେଇନଥିବ? ତମେ ତାକୁ ଥରେ ଆମ ଘରକୁ ଡାକିକି ଆଣ ନା, ଆମେ ଦୁଇ ଜଣ ତାକୁ ମାରି ତା ସୁଆଦିଆ କଲିଜା ଖାଇବା। ତମେ ଠିକ୍ କହିଛ ଘରମଣି। ତାହେଲେ ମୁଁ ଆଉ ଡେରି ନ କରି କାଲି ସେ ମାଙ୍କଡ଼କୁ ଧରି ଆସିବି। ଆମେ ତାକୁ ମାରି ତା କଲିଜା ଖାଇବା। ତା ପରଦିନ ପୁଣି କୁମ୍ଭୀର ଜାମୁକୋଳି ଗଛ ମୂଳକୁ ଗଲା। ଆଉ ମାଙ୍କଡ଼କୁ କହିଲା, ସଙ୍ଗାତେ, ଘରମଣି ତମକୁ ଆମ ଘରକୁ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହା ଶୁଣି ନିମନ୍ତ୍ରଣ ଶୁଣି ମାଙ୍କଡ଼ ମନ ତ ଖୁସିରେ ଗଦଗଦ ହେଇଗଲା। ହେଲେ ମନ ଦୁଃଖରେ କହିଲା, କୁମ୍ଭୀର ଭାଇ, ମୁଁ କ'ଣ ଏ ନଦୀ ପାର ହେଇପାରିବି? କୁମ୍ଭୀର କହିଲା, ଚିନ୍ତା କର ନାହିଁ, ମୁଁ ଅଛି, ମୋ ପିଠିରେ ବସ, ମୁଁ ତମକୁ ନଦୀ ପାର କରେଇଦେବି। ଏହା ଶୁଣି ମାଙ୍କଡ଼ ଯାଇ କୁମ୍ଭୀର ଉପରେ ବସିଗଲା। ଦୁଇ ସଙ୍ଗାତ ନଦୀ ପାର କରିବାକୁ ଲାଗିଲେ। ଯେମିତି ମଝି ନଈରେ ପହଞ୍ଚିଛି, କୁମ୍ଭୀର କହିଲା, ସଙ୍ଗାତେ, ମୋ ଘରମଣି ତମ କଲିଜା ଖାଇବା ପାଇଁ ତମକୁ ନିମନ୍ତ୍ରଣ କରିଛି। ଏହା ଶୁଣି ମାଙ୍କଡ଼ ତ ପୁରା ଘବୁରେଇ ଗଲା। ଆଉ ମନେ ମନେ ଉପାୟ ପାଞ୍ଚିଲା। ମନରେ ଉପାୟ ପାଞ୍ଚି କହିଲା, ସଙ୍ଗାତେ, ମୋତେ ଟିକେ ଆଗରୁ କହିଲନି? ମୁଁ ପରା ମୋ କଲିଜାଟା ଜାମୁକୋଳି ଗଛର କୋରଡ଼ରେ ଛାଡ଼ି ଦେଇ ଆସିଛି। କୁମ୍ଭୀର ତ ଲୋଭରେ ଅଛି। କହିଲା, ହଉ ସଙ୍ଗାତେ, ଚାଲ ଯିବା ଜାମୁକୋଳି ଗଛରୁ କଲିଜାକୁ ଧରି ଆସିବା। ତାପରେ କୁମ୍ଭୀର ମାଙ୍କଡ଼କୁ ଧରି ଜାମୁକୋଳି ଗଛ ମୂଳକୁ ଆସିଲା। କୁମ୍ଭୀର ଯେମିତି ଜାମୁକୋଳି ଗଛ ମୂଳରେ ପହଞ୍ଚିଛି, ମାଙ୍କଡ଼ ଗୋଟିଏ ଡିଆଁରେ ଯାଇ ଜାମୁକୋଳି ଗଛ ଉପରେ ଚଢ଼ିଗଲା। ଆଉ ହସି ହସି କହିଲା, ତୁ କେଡ଼େ ବୋକା କୁମ୍ଭୀରଟାରେ, ବିନା କଲିଜାରେ କ'ଣ କିଏ ବଞ୍ଚିପାରିବ? ଓହୋ, ମୁଁ ଆଜି ମୋର ଉପସ୍ଥିତ ବୁଦ୍ଧି ପାଇଁ ମୋ ଜୀବନଟା ବଞ୍ଚିଗଲା। ଆଉ କୁମ୍ଭୀର ମନ ଦୁଃଖରେ ଘରକୁ ଫେରିଲା।
ଆଉ ପିଲାମାନେ, ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ଉପସ୍ଥିତ ବୁଦ୍ଧି ହିଁ ମଣିଷକୁ ସବୁବେଳେ ସାହାଯ୍ୟ କରିଥାଏ। ଆଉ ଗୋଟେ ଶିକ୍ଷା ମିଳିଲା, କୌଣସି ଅଜଣା ବ୍ୟକ୍ତିକୁ ଶୀଘ୍ର ବିଶ୍ୱାସ କରିବା କଥା ନୁହେଁ। ଧନ୍ୟବାଦ ସାଙ୍ଗମାନେ। ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ।